ନମସ୍କାର ଦର୍ଶକ ବନ୍ଧୁ, ଆଜିର ପାଣିପାଗ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଛୁଇଁଲା ମୌସୁମୀ। ଭୁବନେଶ୍ୱର ସହିତ ଉପକୂଳରେ ପ୍ରାକ୍ ମୌସୁମୀ ବର୍ଷା। ମାଲକାନଗିରି, କୋରାପୁଟ, ଗଜପତିରୁ ପ୍ରବେଶ। ଅତି ପ୍ରବଳ ବର୍ଷା ପାଇଁ 19 ଜିଲ୍ଲାକୁ ସତର୍କତା। 2ରୁ 3 ଦିନରେ ସାରା ଓଡ଼ିଶାକୁ ଛୁଇଁବ ମୌସୁମୀ। ବହୁ ପ୍ରତୀକ୍ଷିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟକୁ ଅଗ୍ରସର ହୋଇଛି। ଗୁରୁବାର ମୌସୁମୀ ମାଲକାନଗିରିର ଅଧିକାଂଶ ଅଞ୍ଚଳ, କୋରାପୁଟ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳକୁ ଛୁଇଁଛି। ଓଡ଼ିଶାରେ ମୌସୁମୀ ପାଦ ଥାପିଥିବା ବେଳେ ଆଗାମୀ 2ରୁ 3 ଦିନ ମଧ୍ୟରେ ସାରା ଓଡ଼ିଶାକୁ ଅଗ୍ରସର ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ରାଜ୍ୟକୁ ମୌସୁମୀ ଆସିବାରେ ବିଳମ୍ବ ହୋଇଥିବାରୁ ଗତ କିଛି ଦିନ ହେବ ଗ୍ରୀଷ୍ମ ଲହରୀ ଲାଗି ରହିଥିଲା। ପଶ୍ଚିମ ଓଡ଼ିଶା ଜଳୁଥିଲା। ଉପକୂଳ ଏବଂ ଦକ୍ଷିଣରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିଲା। ଗରମ ଏବଂ ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ଅଧିକ ରହିବା ହେତୁ ସମସ୍ୟା ଗୁଳୁଗୁଳି ଅନୁଭୂତ ହେଉଥିଲା। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ସପ୍ତାହେ ବିଳମ୍ବରେ ଓଡ଼ିଶା ମାଟି ଛୁଇଁଛି ମୌସୁମୀ। ଏଣିକି ତାତିରୁ ଆଶ୍ୱସ୍ତି ମିଳିବ ଏବଂ ଚାଷ କାର୍ଯ୍ୟ ପାଇଁ ମୌସୁମୀ ବର୍ଷା ସହଯୋଗ ହେବ ବୋଲି ପାଣିପାଗ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି।